କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଏ ରାଶିର ଜନ୍ମିତ ବ୍ୟକ୍ତିମାନେ ଆଜି ଏକ ପ୍ରକାର ସୁଖରେ କାଳାତିପାତ କରିବେ। ତାଙ୍କର ଏ ଦିନଟି ପ୍ରାୟ ପ୍ରାୟ ମହାସୁଖରେ ବିତିବ। ଦିନର ଶେଷ ଭାଗକୁ ଘର ଭିତରେ କୌଣସି ପ୍ରକାର ସାମାନ୍ୟ ବୁଝାମଣାରେ ଅଭାବ ହେବା ଯୋଗୁଁ ସାମାନ୍ୟ ସମୟ ପାଇଁ କିଛି ଅଳ୍ପ ସମୟ ପାଇଁ କିଛି ଉଷ୍ଣ ବାତାବରଣ ସୃଷ୍ଟି ହୋଇପାରେ। ତାକୁ ବୁଦ୍ଧିମତାର ସହିତ ନିଜ ନିୟନ୍ତ୍ରଣକୁ ଆଣି ତାକୁ ଠିକ୍ ଭାବରେ ଯଦି ସମ୍ପନ୍ନ କରିବେ, ନିଶ୍ଚିତ ଭାବେ ସେଥିରେ ମଧ୍ୟ ଆପଣ ସଫଳତା ପାଇବେ।